নমস্কার ভারতের লোকপ্রিয় প্রধানমন্ত্রী শ্রীমান নরেন্দ্র মোদী মিশন লাইফ অন্তর্গত পরিবেশ সুন্দর এবং সবুজ রক্ষা আহ্বান করছেন এবং সেই ক্রমে কিছু তলে তবে আমার ওড়িশার প্রিয় নেতা তথা কেন্দ্র শিক্ষা এবং উদ্যমিতা মন্ত্রী ধর্মেদ্র প্রধান আহ্বান করেছেন যে নিশ্চিত ভাবে আস্ত অগষ্ট পনেরো তারিখ সুদ্ধা সারা ভারতবর্ষে ଛାତ୍ର ଅଭିଭାବକ ଏବଂ ସମସ୍ତେ ମିଳିମିଶି ଏକ କୋଟି ଗଛ ଲଗାଇବା ପରିବେଶକୁ ସୁନ୍ଦର କରିବା ସବୁଜ ରଖିବା ଏବଂ ଯେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସି ଓ ପି ଟ୍ୱେଣ୍ଟି ଏଇଟ୍ ଯେଉଁ ଶିଖର ସମ୍ମିଳନୀ ଅଛି ସେହି ଅନ୍ତର୍ଗତ ଆମେ ପରିବେଶକୁ ସୁନ୍ଦର କରି ଗଳି ତୋଳିବା ଏବଂ ନିଶ୍ଚିତ ଭାବରେ ଏହାକୁ ଏକ ନିଜର ଭାବି ସମସ୍ତେ ସେ ସ୍କୁଲ ଛାତ୍ର ହୁଅନ୍ତୁ ସେ ଅଭିଭାବକ ହୁଅନ୍ତୁ ସେ ଯୁବକ କାର୍ଯ୍ୟକର୍ତ୍ତା ହୁଅନ୍ତୁ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ମୁଁ ଆହ୍ବାନ କରୁଛି ଓଡ଼ିଶାର ସମସ୍ତ ଯୁବବନ୍ଧୁମାନଙ୍କୁ ସମସ୍ତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଆସନ୍ତୁ ଆମେ ସମସ୍ତେ ମିଶି ଗଛ ଲଗାଇବା ଏବଂ ଓଡ଼ିଶାକୁ ଭାରତ ବର୍ଷକୁ ସବୁଜ ସୁନ୍ଦର କରିବା ଏବଂ ନିଶ୍ଚିତ ଭାବରେ କିଭଳି ଭାବରେ ପରିବେଶ ବଞ୍ଚିଲେ ଦେଶ ବଞ୍ଚିବ ପରିବେଶ ବଞ୍ଚିଲେ ଲୋକ ବଞ୍ଚିବେ ପରିବେଶ ବଞ୍ଚିଲେ ସମାଜ ବଞ୍ଚିବ ସେଇ ଉଦ୍ୟମ କରିବା ଏହାକୁ ଏକ ସଂକଳ୍ପ ନେଇ କିଭଳି ଭାବରେ ଯେଉଁ କଥା କହିଛନ୍ତି ଯେ ଏକ କୋଟି ଗଛ ଲଗାଯିବ ସେ ଏକ କୋଟି ଗଛ ସାରା ଭାରତବର୍ଷ ଲଗାଯିବ ଓଡ଼ିଶାରେ ମଧ୍ୟ ସମସ୍ତେ ଏହାକୁ ଏକ ଚ୍ୟାଲେଞ୍ଜ ରୂପରେ ନେଇ ଏହାକୁ ଆମେ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନ ସଫଳ କରିବା